ସାଙ୍ଗମାନେ ଗୋଟିଏ ଜଙ୍ଗଲରେ ଏକ ଗର୍ଭବତୀ ହାତୀଟେ ରହୁଥିଲା ଏବଂ ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଜଙ୍ଗଲର ଏଣେ ତେଣେ ବୁଲିବାକୁ ଲାଗୁଥିଲା। ଏହି ଗର୍ଭବତୀ ହାତୀଟି ବୁଲୁଥିବା ସମୟରେ ରାସ୍ତାରେ ଏକ ସପୁରି ପଡୁଥିବାର ଦେଖୁଛି ଏବଂ ସେ ସପୁରିକୁ ଖାଇଦଉଛି, ଯାହା ଫଳରେ ସପୁରି ଭିତରେ ଥିବା ବମ୍ଟି ତା ମୁହଁରେ ଫାଟି ଯାଉଛି, ଯାହା ଫଳରେ ତା ମୁହଁରୁ ବହୁତ ରକ୍ତ ବାହାରିବାକୁ ଲାଗୁଛି। ଆଗକୁ ହାତୀଟିର କଣ ହେଉଛି ଜାଣିବା ପୂର୍ବରୁ ନିଜର ମାଆକୁ ବହୁତ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହାତୀଟିର ପାଟିରେ ବମ୍ଟି ଫାଟିଯିବାରୁ ତାକୁ ବହୁତ କଷ୍ଟ ହେଉଥିଲା। ତାପରେ ହାତୀଟି ବହୁତ କଷ୍ଟ ସହିବା ସହିତ ଏକ ଗାଁକୁ ନିଜର ସାହାଯ୍ୟ ମାଗିବାକୁ ଯାଉଛି। କିନ୍ତୁ ସେଇ ଗାଁ ଲୋକ ସେଇ ହାତୀଟିକୁ ବାଡେଇକି ସେଇ ଗାଁରୁ ବାହାର କରିଦେଉଛନ୍ତି। ତା ପରଦିନ ହାତୀଟି ସାହାଯ୍ୟ ମାଗିବା ପାଇଁ ପୁଣି ଥରେ ସେଇ ଗାଁକୁ ଯାଉଛି, କିନ୍ତୁ ଗାଁ ଲୋକ ତାକୁ ସାହାଯ୍ୟ କରୁନାହାନ୍ତି, ଯାହା ଫଳରେ ସେଇ ହାତୀଟି ନିଜର କଷ୍ଟକୁ ସହି ନ ପାରି ସେ ଏକ ସମୁଦ୍ର ଭିତରେ ପଶି ଯାଉଛି। କିଛି ଦିନ ଗଲା ପରେ ଗାଁ ଲୋକ ଜାଣିପାରୁଛନ୍ତି ହାତୀଟି ଗର୍ଭବତୀ ରହିଛି। ତାପରେ ହାତୀଟିର କଷ୍ଟକୁ ଗାଁ ଲୋକ ବୁଝିପାରୁଛନ୍ତି। ସେମାନେ ଆଉ ଗୋଟେ ହାତୀଟିକୁ ଆଣି ସେଇ ଗର୍ଭବତୀ ହାତୀକୁ ପାଣିରୁ କାଢିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ହାତୀଟି ବାହାରି ପାରୁନାହିଁ।